ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ମୁଁ ଏହି ଭିଡ଼ିଓରେ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 11/7/2026, ଶନିବାର। ଶ୍ରେଣୀ ଷଷ୍ଠ, ସପ୍ତମ ଓ ଅଷ୍ଟମ। ପ୍ରଥମ ପିରିୟଡ଼ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ। ବିଷୟ ଶାରୀରିକ ଶିକ୍ଷା। ଶିକ୍ଷଣ ଫଳାଫଳ: ପିଲାମାନେ ଶାରୀରିକ ସୁସ୍ଥତା ଏବଂ ଦୈନନ୍ଦିନ ସ୍ୱଚ୍ଛତା ଅଭ୍ୟାସର ଗୁରୁତ୍ୱ ବୁଝିବେ। ଅଦିତିରେ ପିଲାମାନଙ୍କୁ ଖେଳ ପଡ଼ିଆରେ ଏକାଠି ଧାଡ଼ିରେ ଏକ ମଜେଦାର ତାଲିମୂଳକ ବ୍ୟାୟାମ କରାଇବି। ବୋଧରେ ଶାରୀରିକ ଗତିଶୀଳତା ଏବଂ ଯୋଗର ଧାରଣାକୁ ସରଳ ଭାବେ ବୁଝାଇବି। ଅଭ୍ୟାସରେ ପିଲାମାନଙ୍କୁ ଶାରୀରିକ ଆସନ ପ୍ରଦର୍ଶନ କରି ନିଜେ ଅଭ୍ୟାସ କରିବାକୁ କହିବି। ପ୍ରୟୋଗରେ ପିଲାମାନଙ୍କ ମଧ୍ୟରେ ଏକାଗ୍ରତାର ପ୍ରୟୋଗ ପାଇଁ ଏକ ଛୋଟ ସନ୍ତୁଳନ ଖେଳ କରାଇବି। ପ୍ରସାରରେ ତୁମ ଘରକୁ ଯାଇ ଆଜି ଶିଖିଥିବା ବ୍ୟାୟାମକୁ କରି ଦେଖାଇବ। 2 ନମ୍ବର ପିରିୟଡ଼ ସପ୍ତମ ଶ୍ରେଣୀ ପାଇଁ। ବିଷୟ ବିଜ୍ଞାନ। ପ୍ରସଙ୍ଗ ଚିର ବିକାଶଶୀଳ ବିଜ୍ଞାନ ଜଗତ। ଶିକ୍ଷଣ ଫଳାଫଳ: ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଚିହ୍ନଟ କରିପାରିବେ। ଟିଏଲ୍ଏମ୍ରେ ମହମବତୀ, ବଲ୍ବର ତାର। ଅଦିତିରେ ମୁଁ ଗୋଟିଏ ମହମବତୀ ଜଳାଇ ପଚାରିବି, ମହମବତୀ ଜଳିବା ସମୟରେ ମହମ ତରଳିବା ଏବଂ ବ୍ୟାଟେରୀର କ୍ଷମତା ସରିବା ମଧ୍ୟରେ କି ପ୍ରକାରର ପରିବର୍ତ୍ତନ ଘଟୁଛି? ବୋଧରେ ବହିର ଚିତ୍ର ଓ ଉଦାହରଣ ସାହାଯ୍ୟରେ ପରିବର୍ତ୍ତନର ପ୍ରକାରଭେଦ ବୁଝାଇବି। ଅଭ୍ୟାସରେ ପିଲାମାନଙ୍କୁ ବିଦ୍ୟୁତ ପରିବହନ ସର୍କିଟର ଚିତ୍ର ଦେଖି ପର୍ଯ୍ୟବେକ୍ଷଣ କରିବାକୁ କହିବି। ପ୍ରୟୋଗରେ ଧାତବ ଚାମଚ ସାହାଯ୍ୟରେ ବିଦ୍ୟୁତ ପ୍ରବାହିତ ହୋଇପାରେ କି, କୋଶ୍ଚିନ୍ ପଚାରିବି। ପ୍ରସାରରେ ପିଲାମାନଙ୍କୁ ଚିନ୍ତନମୂଳକ ଗୃହ କାର୍ଯ୍ୟ ଦେବି। ତାପରେ 3 ନମ୍ବର ପିରିୟଡ଼ ଅଷ୍ଟମ ଶ୍ରେଣୀ। ଗଣିତ, ବର୍ଗ ଓ ଘନ। ଶିକ୍ଷଣ ଫଳାଫଳ: ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ସହ କ୍ଷେତ୍ରଫଳର ସମ୍ପର୍କ ବୁଝିବେ। ଟିଏଲ୍ଏମ୍ ସଂଖ୍ୟା କାର୍ଡ, ବର୍ଗ କ୍ଷେତ୍ରର ଚାର୍ଟ। ଅଦିତିରେ 10ଟି ସମଘନ ନେଇ ଏକ ବର୍ଗାକାର ସିଢ଼ି ସଜାଅ। ବୋଧରେ ମୁଁ ପାଠ୍ୟପୁସ୍ତକର ସାରଣୀ ବ୍ୟବହାର କରି ବର୍ଗ ସଂଖ୍ୟାର ଗାଣିତିକ ସଂଜ୍ଞା ସରଳ ଭାବେ ବୁଝାଇବି। ଅଭ୍ୟାସରେ ସାରଣୀରେ ଥିବା ଗୁଣନ ପ୍ରକ୍ରିୟାକୁ ଲକ୍ଷ୍ୟ କରି ଅଭ୍ୟାସ କରିବାକୁ କହିବି। ପ୍ରୟୋଗରେ ବାହୁର ଦୈର୍ଘ୍ୟ 5 ଏକକ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ପ୍ରସାରରେ ପିଲାମାନଙ୍କୁ ଗାଣିତିକ ଚିନ୍ତନର ବିକାଶ ପାଇଁ ଗୃହ କାର୍ଯ୍ୟ ଦେବି। ତ 4 ନମ୍ବର ପିରିୟଡ଼ ଷଷ୍ଠ ଶ୍ରେଣୀ। ଗଣିତ, ଗଣିତରେ ସଂରଚନା। ଶିକ୍ଷଣ ଫଳାଫଳ: ପିଲାମାନେ ଆମ ଚାରିପାଖରେ ଥିବା ବିଭିନ୍ନ ଡିଜାଇନ ବା ପ୍ୟାଟର୍ନକୁ ସହଜରେ ଚିହ୍ନି ପାରିବେ। ଟିଏଲ୍ଏମ୍ରେ ଦିଆସିଲି କାଠି। ଅଦିତିରେ ମୁଁ କଳାପଟାରେ ଦିଆସିଲି କାଠିର ପ୍ୟାଟର୍ନ ଆଙ୍କି ପଚାରିବି, ଏହି କାଠି ଗୁଡ଼ିକ ଯେଉଁଭଳି ବଢ଼ୁଛନ୍ତି, ତାହାକୁ ଦେଖି ଏହା ପରଚିତ୍ରଟି କେମିତି ହେବ କୁହ। ବୋଧରେ ଗଣିତ କ'ଣ ଓ ସଂରଚନାର ଧାରଣା ଦେବି। ଅଭ୍ୟାସରେ ପିଲାମାନଙ୍କୁ କିଛି ଦିଆସିଲି କାଠି ଦେଇ ଦଳଗତ ଭାବେ କାମ କରିବାକୁ କହିବି। ପ୍ରୟୋଗରେ ପିଲାମାନଙ୍କ କଳ୍ପନା ଶକ୍ତିର ବିକାଶ ପାଇଁ ଏକ କାର୍ଯ୍ୟ ଦେବି। ପ୍ରସାରରେ ତୁମ ଘରେ ବା ଚାରିପାଖରେ ଚଟାଣରେ ଟାଇଲ୍ସ ଡିଜାଇନର ଚିତ୍ର ଆଙ୍କି ଆଣିବ। ପଞ୍ଚମ ପିରିୟଡ଼ ସପ୍ତମ ଶ୍ରେଣୀ। କୌଶଳବୋଧ, ଚାରା ଉଦ୍ୟାନ। ପିଲାମାନେ ଗଛ ବଢ଼ିବା ପାଇଁ କେଉଁ କେଉଁ ସବୁ ପରିସ୍ଥିତି ଆବଶ୍ୟକ, ତାହା ଜାଣିବେ। ଟିଏଲ୍ଏମ୍ରେ ମଞ୍ଜି। ଅଦିତିରେ ତୁମ ଗ୍ରାମ ପାଖରେ କେଉଁଠାରେ ଚାରା ଉଦ୍ୟାନ ଅଛି, ଦେଖିଛ କି? ବୋଧରେ ମୁଁ ବହିର ପ୍ରକଳ୍ପ କାର୍ଯ୍ୟ ଅନୁଯାୟୀ ଚାରା ଉଦ୍ୟାନର ଧାରଣା ଦେବି। ଅଭ୍ୟାସରେ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟକୁ ଦଳଗତ ଭାବେ ଆଲୋଚନା କରିବେ। ପ୍ରୟୋଗରେ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରୟୋଗ କରିବାକୁ କହିବି। ପ୍ରସାରରେ ତୁମ ବାଡ଼ିରେ ଗୋଟିଏ ଗଛ ଲଗାଇବ। 6 ନମ୍ବର ପିରିୟଡ଼ ଅଷ୍ଟମ ଶ୍ରେଣୀ। ଭାରତ ଓ ଆମ ପୃଥିବୀ, ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ଶିକ୍ଷଣ ଫଳାଫଳ: ପ୍ରାକୃତିକ ସମ୍ବଳର ପୁନଃ ଉପଯୋଗ ଏବଂ ଅପଚୟ ହ୍ରାସ ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ତୁମ ପାଖରେ ଥିବା ଗୋଟିଏ ନଦୀର ନାମ କୁହ। ତୁମ ପାଖରେ, ତୁମ ଗ୍ରାମରେ, ଗ୍ରାମ ପାଖରେ। ବୋଧରେ ପାଠ୍ୟପୁସ୍ତକର ମୁଖ୍ୟ ବିଷୟବସ୍ତୁକୁ ସରଳ ଭାବେ ବ୍ୟାଖ୍ୟା କରିବେ। ଅଭ୍ୟାସରେ ଦଳଗତ ଭାବେ ବହିର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବେ। ପ୍ରୟୋଗରେ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ନିଜ ଖାତାରେ ଲେଖିବାକୁ କହିବି। ପ୍ରସାରରେ ବାସ୍ତବ ଜୀବନରେ ସମ୍ବଳ ସଂରକ୍ଷଣର ପ୍ରୟୋଗ ପାଇଁ ଏକ ସରଳ ଗୃହ କାର୍ଯ୍ୟ ଦେବି। 7 ନମ୍ବର ପ୍ରିୟ, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଶିଶୁ ସଭା। ଶିକ୍ଷଣ ଫଳାଫଳ: କୁଇଜ ପ୍ରତିଯୋଗିତା, ଟିଏଲ୍ଏମ୍ରେ ପ୍ରଶ୍ନ କାର୍ଡ, ଅଦିତିରେ କୁଇଜର ନିୟମ ସମ୍ବନ୍ଧରେ ଅବଗତ କରାଇବି, ବୋଧରେ ପରିବେଶ ଓ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି, ଅଭ୍ୟାସରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ, ପ୍ରୟୋଗରେ ସମସ୍ତଙ୍କୁ ଉତ୍ତର ଦେବାକୁ ସୁଯୋଗ ଦେବି, ପ୍ରସାରରେ ସାଧାରଣ ଜ୍ଞାନ ସଂଗ୍ରହ କରି ପଢ଼। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଲେସନ୍ ପ୍ଲାନ୍ ପଞ୍ଚପଦୀ ହିସାବରେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।